ଦେଖିଲେ ରାସ୍ତାର ଉପରେ ପ୍ରଭୁ ଅଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ପୟଂ। ଭକ୍ତି ଯଦି ଅଛି ପ୍ରଭୁ ସେଇଠି ଅଛନ୍ତି, ଭକ୍ତି ଯଦି ନାହିଁ ପ୍ରଭୁ ନାହାନ୍ତି। ପୁରାଣ ଯୁଗରେ ପତ୍ର ଦେଇଥିଲା କିଏ ନା? ପତ୍ର ଦେଇଥିଲା ବିଦୁର। ଏତେ ଶାଗ ଭଜା ପ୍ରଭୁ ଅମୃତ ତୁଲ୍ୟ ଖାଇକିରି, ଅମୃତ ତୁଲ୍ୟ ଖାଦ୍ୟ ଖାଇକିରି ଆସିଥିଲେ। ପୁଷ୍ପଂ ଫୁଲ ଦେଇଥିଲା ହାତୀ, ହାତୀ ଯେତେବେଳେ ଫୁଲ ଦେଲା କାହିଁକି ଦେଲା ନା? କୁମ୍ଭୀରି ଧରି ପକେଇଛି ହାତୀ, ଯେତେବେଳେ ଦେଖିଲା ନିରୁପାୟ ହେଲା, ହାତୀ ଆଉ କୁମ୍ଭୀରି କବଳରୁ ଆସି ପାରିବନି, ତେଣୁ ଡାକିଲା ପ୍ରଭୁ। ଆମେ ମନୁଷ୍ୟ ସମାଜ ବି ବାପା ସେଇଆ, ଯେତେବେଳେ ବିପଦରେ ପଡନ୍ତି ଯେପର୍ଯ୍ୟନ୍ତ ଆମେ ଜାଣିପାରିବା ଆମେ ଖସିକିରି ପଳେଇବୁ ଆମର ଉପାୟ ଅଛି, ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ସ୍ମରଣ କରନ୍ତି। ଯେତେବେଳେ ନିରୁପାୟ ହୁଅନ୍ତି ଆମ ପକ୍ଷୀ ଦି ତା ଡେଣା ଘୋଳେଇ ପଡେ, ସେତିକି ବେଳେ ଆମେ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ତମେ ରକ୍ଷା କର। ତେଣୁ ହାତୀ ମଧ୍ୟ ସେଇଭଳି, ଯେତେବେଳେ ଦେଖିଲା କୁମ୍ଭୀରି କବଳରୁ ଆଉ ଉଦ୍ଧାର ହେଇପାରିବି ନା, ଡାକିଲା ପ୍ରଭୁ ଥିଲା ପ୍ରଭୁଙ୍କୁ ଯେତେବେଳେ ଡାକିଲା, ଏ ସେତେବେଳେ ଆଜ୍ଞା ବର୍ତ୍ତମାନ ଆପଣମାନେ ଯଦି ମୋ ନମ୍ବର ଡାଏଲ କରନ୍ତୁ ତାହେଲେ ସାଙ୍ଗେ ସାଙ୍ଗେ ମୋ ପାଖରେ ରିଙ୍ଗ, ଆପଣଙ୍କ ନମ୍ବର ବି ଡାଏଲ କରେ ଆପଣଙ୍କ ପାଖରେ ସବୁ ରିଙ୍ଗ। ଯଦି ହାତୀ ଆପଣ ମାନେ ଏ କୁନି ଛୁଆ ବାପା ହାତୀ ଡାକିଲା ପ୍ରଭୁ, ପ୍ରଭୁଙ୍କ ହାତରେ ବାପା କଣ ମୋବାଇଲ ଥିଲା କି ନା? ମୋବାଇଲ ଥିଲା ସାର, ମୋବାଇଲ 20 ରୁ 25 ବର୍ଷ ଭିତରେ ପ୍ରଚଳିତ ହଉଛି। ସତ୍ୟ ଯୁଗରୁ ହାତୀ ଡାକିଥିଲା, ସେତେବେଳେ ଠାକୁର କଣ ମୋବାଇଲ ଧରିକି ବୁଲୁଥିଲେ ବାପି? ଆଜ୍ଞା ଟିକେ ଶୁଣିଥା ଆଜ୍ଞା, ପ୍ରଭୁଙ୍କର ନମ୍ବର ଅଛି, ମୋ ମା ମାନେ ତମେ ଯଦି ବିପଦରେ ପଡିଯା ଏଇ ନମ୍ବରଟାକୁ ମାରିଦବା ମାତ୍ରକେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖରେ ରିଙ୍ଗ ହବ। ହାତୀ ଯୋଉ ନମ୍ବରକୁ ମାରିଲା ସେ ନମ୍ବରଟା ବାପି ଆଜ୍ଞା ପ୍ରଭୁଙ୍କର ତାହେଲେ ନମ୍ବର କେତେ? ସେଇ ଯୋଉ ନମ୍ବରଟା କହୁଥିଲେ 90 40 80 80 ତାଙ୍କର 9 ଆମର 9। ନାହିଁ ଆଜ୍ଞା, ପ୍ରଭୁଙ୍କର ନମ୍ବର ଅଛି, ସେ ନମ୍ବର କେତେ ନମ୍ବର ପ୍ରଭୁଙ୍କର? ମାତ୍ର 4 ଅକ୍ଷର। କୋଡ ନମ୍ବର ସେ 4 ଅକ୍ଷର କଣ? ଭାଗବତର ଜଗନ୍ନାଥ ଦାସ କହିଲେ ଭାବଭକ୍ତି କି ହୃଦୟ ଧରି ହାରେ ଡାକିଲା ରଖନ ରହରି କେଲେ ଭାବ 2 ଅକ୍ଷର, ଭକ୍ତି 2 ଅକ୍ଷର। ପ୍ରଭୁ କେଲେ ମତେ ଯିଏ ଭାବରେ ଭକ୍ତିରେ ଡାକେ ସାଙ୍ଗେ ସାଙ୍ଗେ ମୋ ହାତରେ ଯୋଉ ମୋବାଇଲ ଅଛି ରିଙ୍ଗ ହବ। ଆଜ୍ଞା ପ୍ରଭୁଙ୍କ ହାତରେ ଯୋଉ ମୋବାଇଲ ଅଛି ତା ନାଁ ଟିକେ ଆପଣ ମାନେ ଶୁଣନ୍ତୁ। ପ୍ରଭୁଙ୍କ ହାତରେ ଯୋଉ ଖଡ୍ଗ ଅଛି ସେ ହଉଛି ଆଜ୍ଞା ତା ନାଁ ହଉଛି ନନ୍ଦକ। ପ୍ରଭୁଙ୍କ ହାତରେ ଯୋଉ ଚକ୍ର ଅଛି ତା ନାଁ ହଉଛି ସୁଦର୍ଶନ। ପ୍ରଭୁଙ୍କ ହାତରେ ଯୋଉ ଶଙ୍ଖ ଅଛି ତା ନାଁ ହଉଛି ପାଞ୍ଚଜନ୍ୟ। ପ୍ରଭୁଙ୍କ ହାତରେ ଯୋଉ ପଦ୍ମ ଅଛି ସେ ପଦ୍ମର ନାଁ ହେଲା ଦ୍ରୁତ ଶ୍ରବା। ଆଗେ ସେ ପଦ୍ମ ଶୁଣିବ, କୌଣସି ଭକ୍ତ ଡାକିଲେ ସେ ପଦ୍ମଟା ଆଗେ ହଲିବ। ତେଣୁ ପ୍ରଭୁ ଧ୍ୟାନରେ ବସି ଜାଣନ୍ତି କୌଣସି ଭକ୍ତ ମତେ ଡାକିଲାନି। ତେଣୁ ଆଜ୍ଞା ହାତୀ କି ଉଦ୍ଧାର କଲେ, କୁମ୍ଭୀରି କି ମାରିଲେ। ଆଜ୍ଞା ଫୁଲ ଦେଇଥିଲା ହାତୀ, ପତ୍ର ଦେଇଥିଲା ବିଦୁର, ପତ୍ରଂ ପୁଷ୍ପଂ ଫଳଂ ଫଳ ଦେଇଥିଲା କିଏ ନା? ଶବରୀ ଦେଇଥିଲା ଅଇଁଠା ଫଳ, ପ୍ରଭୁଙ୍କୁ ଖୋଇ ଦେଇଥିଲା। ଆଜ୍ଞା ଆମେ କହନ୍ତି ପ୍ରଭୁ ଖାଆନ୍ତି ନାହିଁ ନା ପ୍ରଭୁ ଖାଆନ୍ତି, ଶୁଣ ଶୁଣ, ଆମେ କହନ୍ତି ପ୍ରଭୁ ନିଅନ୍ତି ନାହିଁ ନା ପ୍ରଭୁ ନିଅନ୍ତି, ପ୍ରଭୁ ନିଅନ୍ତି। ଆମେ କହନ୍ତି ପ୍ରଭୁ ପିଅନ୍ତି ନାହିଁ ନା ପିଅନ୍ତି, ପିଅନ୍ତି। ପ୍ରଭୁ କଣ ପିଅନ୍ତି? ଆସ୍କା ଫାଟି ଆଜ୍ଞା ତୋଇ ବୋଇଲେ କି ଜଳ, ପାଣି ତ ଗୌଡ଼ୁଣୀ ଭଳିଆ ହେଲେ ଆମେ ପ୍ରଭୁଙ୍କୁ ପାଣି ମିଶାଇ ଦହି ପେଇ ଦେଇପାରିବା, ଆମେ ଶବରୀ ଭଳିଆ ହେଲେ ପ୍ରଭୁଙ୍କୁ ଅଇଁଠା ଫଳ ଖୋଇ ଦେଇପାରିବା। ଭାବଭକ୍ତି ଆମେ ଯଦି ହାତୀ ଭଳିଆ ହବା ପ୍ରଭୁଙ୍କୁ ଫୁଲ ଦେଇ ଦେଇପାରିବା। ଭାବଭକ୍ତି ଆମେ ଯଦି ବିଦୁର ଭଳିଆ ହବା ପ୍ରଭୁଙ୍କୁ ଶାଗ ଭଜା ଖୋଇ ଦେଇପାରିବା। ଭକ୍ତି ଭକ୍ତିଟା ତୁମର ଚୋର ଲକ୍ଷଣ ତା ଉପରକୁ ଅଛି, ଚୋର ମୋର କଟିଗଲେଣି ମାନେ ସାର ସେ ଲକ୍ଷଣ ମୋ ଠେଇ ନାହିଁ। ଆଚ୍ଛା ସାର ମୋର ଗୋଟେ ସନ୍ଦେଶ ହଉଛି, ପ୍ରାକ୍ଟିକାଲ ଫିଲ୍ଡ ସାର ମାନେ ଟିକେ ମୋ କଥା ଖରାପ ଭାବିଲେ, ପ୍ରାକ୍ଟିକାଲ ଫିଲ୍ଡରେ ଆମକୁ ଦେଖେଇଲେ ପତ୍ରଂ ପୁଷ୍ପଂ ଫଳଂ କୁହ, ପୁରାଣ ଯୁଗରେ କହିଲେ ପତ୍ର ଦେଇଥିଲା କିଏ, ଫଳ ଦେଇଥିଲା କିଏ, ପାଣି ଦେଇଥିଲା କିଏ, ଫୁଲ ଦେଇଥିଲା କିଏ। ବର୍ତ୍ତମାନ ଆମେ କଳିଯୁଗର ମଣିଷ,
তারি সৃষ্টিরে তো সি তৈরি করেছে ফল তারি পাই রে পানি তো তারি সৃষ্টিরে সি তৈরি করেছে তারি পাই ফুল তো তারি সৃষ্টিরে সব তারি আমার নিজস্ব মনিষ সমাজর নিজস্ব অছে কোন আম প্রভুকে দব ও আমি কোন প্রভুকে দব ভালো কথা নই বাকি রে আমি দেই পারিবা দেখো কোন দব পানি দব না পত্রং হ্যাঁ তুমি পত্র দিও দিও তুমি হাতি হই যা বাপি আজ্ঞা তুমি হচ্ছ প্রকৃতর জন হাতি স্যার এতে লাইট জলছি আপনাদের দেখা হইনি মণিষ ছুয়াটা মতো কইছেন হাতি না রে তুমি হাতি স্যার মু যদি হলে হাতি মোর কাই নাই তো কোন ও শুন্ড আমি সমস্ত হচ্ছি হাতি কি হাতি কি হাতি না শুন্ড নথিবা হাতি কে শুন্ডিয়ে কইলে এ মন হাতি কে দে ছাতি ফুলাই তো হবে মন হাতি কথা তাঙ্কর নারায়ণ মঙ্গল কামনা করন্তু কথা
ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ମନୋଜ ବାବୁ ଆଉ ଲିଙ୍ଗ ବାବୁ ଏବଂ ଅଜୟ ବାବୁ ଏ ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତ କର୍ମୀମାନଙ୍କର ମଙ୍ଗଳ କାମନା କରି ଅନୁଷ୍ଠାନକୁ ଦୀର୍ଘଜୀବୀ କରି ଭାରତ ବର୍ଷର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ ସେଇ ବିଶ୍ୱ ଚିନ୍ତାମଣି ଠାକୁର ବୋଲ ଆନନ୍ଦ ଏକ ଜୟ କୃଷ୍ଣ ଦିନ ବନ୍ଧୁ ନବ ଜଳ ଧର ସିଂହାସନରେ ବସିଛନ୍ତି କିନ୍ତୁ ଗୁପ୍ତ ପରାମର୍ଶ କରୁଛନ୍ତି ପାତ୍ର ମନ୍ତ୍ରୀ ଅମାତ୍ୟ ସମସ୍ତେ ବସିଛନ୍ତି କିନ୍ତୁ ବରଡା ପତ୍ର ଭଳିଆ ସବୁ ଥରୁଛନ୍ତି କାହିଁକି ନା ରାବଣକୁ ଭୟ କରନ୍ତି ତେଣୁ ଯେତେବେଳେ ରାବଣକୁ ଭୟ କରନ୍ତି ସମସ୍ତେ ଚାହିଁଛନ୍ତି ରାବଣଙ୍କ ମୁହଁ ହିଂସବାହୁ ରାବଣ କଣ ନିର୍ଦ୍ଦେଶ ଦେବି ଆଜ୍ଞା ଗୁପ୍ତ ପରାମର୍ଶ କରିବା ସମୟରେ ନୀରବରେ ବସିଛନ୍ତି ସଭାଟା ନୀରବ ଅଛି ଡାକିଲା ଆଜ୍ଞା ତାଙ୍କର ସୁପସାରଣ ଦୁଇ ଜଣ ତୋଷାମତକାରୀ ଏଇ ତୋଷାମତକାରୀ ପ୍ରତ୍ୟେକ ରାଜ୍ୟରେ ଅଛନ୍ତି ପ୍ରତ୍ୟେକ ଗାଁରେ ଅଛନ୍ତି ନଥିଲେ କଳିତା ଜମି ବୋଲି ଏଇ ତୋଷାମତକାରୀ ଶିଖିମନେଙ୍କ ପାଇଁ ଓଡ଼ିଶାର ଗଜପତି
ପ୍ରାଣ ବିସର୍ଜନ କଲେ ଆଜ୍ଞା ସେଥିପାଇଁ ଆପଣ ମାନଙ୍କର କବି କହିଲେ ତୁ ସିନା ଭାବୁଛୁ ତୋ ସମତ କାଳେ ତୋ ସିନା ତାର ବନ୍ଧୁ ସମୁଦ୍ର କୂଳରେ ଆସି ପହଞ୍ଚିଗଲେ ରାବଣ କଣ କହିଲ ତୁ ତ ବିପଦ ଲଙ୍କା କଟକକୁ ମାଡି ଆସୁଛି ଅଶୋକ ବନରେ ଯୋଉ ବୋହୁଟା କାନ୍ଦୁଛି ଆମ ସାହିତ୍ୟ ତାର ବନ୍ଧୁ କିଏ ରାମ ରାମ ସମୁଦ୍ର କୂଳରେ ପହଞ୍ଚିଗଲେଣି ସମୁଦ୍ର କୂଳରେ ପହଞ୍ଚିଗଲେଣି ମଣିମା ବାପା ବହୁ ବିପଦ ରାବଣ ସମସ୍ତଙ୍କ ମୁହଁକୁ ଚାହିଁଦେଲା ସଭାରେ ସମସ୍ତଙ୍କ ମୁହଁ କଳା ପଡ଼ିଗଲା ରାବଣ ଚିନ୍ତା କଲା ଆରେ ଏମାନେ ସବୁ ଭୟଭୀତ ହେଇଗଲେ ବୋଧେ ତେଣୁ ମୁଁ ଏମିତି କଥା ପଦିଏ କହିଦେବି ଏମାନଙ୍କ ମନ ପ୍ରଫୁଲ୍ଲିତ ହେଇଯିବ ଇଏ ଆଉ ଭୟଭୀତ ହେବେନି କହିଲା ଆରେ ମୂର୍ଖ ପ୍ରଭୁ ଅଶୋକ ବନରେ ଯୋଉ ବୋହୁ କାନ୍ଦୁଛି ତାର ସ୍ୱାମୀ ତାର ବନ୍ଧୁ ରାମ ସମୁଦ୍ର କୂଳରେ ପହଞ୍ଚି ଯାଇଛି ଜଟିଆ ରାମ ଆଜ୍ଞା ମୁଁ ମନରୁ କହୁନି ପଦର ଲେଖା ଅଛି ହାସ୍ୟ ରସରି ସାର୍ ମାନେ ଯେତେବେଳେ ବସୁଛନ୍ତି ମୁଁ ଆଉ ସରଳ ପଦ କଣ ଗାଇବି ତେଣୁ ପ୍ରାଚୀନ କବିଙ୍କର ଲେଖା ମୁଁ ଗାଇଛି ହାସ୍ୟ ରସରେ ଠୋ ଠୋ କିରି ରାବଣ ହସିଦେଲା ଦୂତ ଜଟିଆ ରାମ ପହଞ୍ଚିଛି ସମୁଦ୍ର ସମୁଦ୍ର କୂଳରେ ହାସ୍ୟ ରସରେ ଭାସି ଭାସିଲା ଦଶ ଗ୍ରୀବ ଠୋ ଠୋ କିରି ହସିଦେଲା କହିଲା ଆରେ ମୂର୍ଖ ନାରୀ ବି ହୁଁ ତା ନାରୀ କି ତା ସ୍ତ୍ରୀ କି ମୁଁ ନେଇ ଆସିଛି ତ ତେଣୁ ନାରୀ ବିହୁନରେ ବାରିଧି ବୋଇଲେ କି ସମୁଦ୍ର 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 ପାଣିରେ ଜଟିଆ ରାମ ଆସିଛି ବୁଡ଼ିକିରି ମରିବ ବୋଲି ଆଜ୍ଞା ହସିଦେଲା ରାବଣ ହେଲା ପ୍ରତ୍ୟେକ ବ୍ୟକ୍ତିର ତା ସ୍ତ୍ରୀ ହଉଛି ଶ୍ରେଷ୍ଠ ବନ୍ଧୁ ଆପଣଙ୍କର ସଂସ୍କୃତ କବି କହିଲେ ନାସ୍ତି ଭାର୍ଯ୍ୟା ସମଙ୍ଗ ବନ୍ଧୁ ନାସ୍ତି ଭାର୍ଯ୍ୟା ସମଙ୍ଗତେ ନାସ୍ତି ଭାର୍ଯ୍ୟା ସମଙ୍ଗ ଲୋକେ ସହାୟ ଧର୍ମ ସଂଗ୍ରହ ଶୁଣୁ ଖାଲି ପାଲା ହେଲେ ଆଜ୍ଞା
স্ত্রী যদি সাঙ্গর নাই আপনার ধর্ম অর্জন করে পারিবে স্ত্রী যদি সাঙ্গর নাই তাহলে সিনেমা দেখি হব বন্ধু বলে কুহাইছি নাস্তি ভার্যা সমং বন্ধু বন্ধু আজ্ঞা জগতরে যেতে বন্ধু অছন্তি বন্ধু স্ত্রী ঠারু বন্ধু জগতরে কেই না স্ত্রী হচ্ছে শ্রেষ্ঠ বন্ধু বন্ধু আজ্ঞা আপন মান দেখন্তু সারে জনে বয়স্ক ব্যক্তি স্ত্রীর বিয়োগ হয়ে গেল যে সুখ দুঃখটা স্ত্রী পাখে বাঁটি পারিবে স্বামী স্ত্রী সে সুখ দুঃখটা পুয় ঝিও পাখে বাঁটি হবনি সে সুখ দুঃখটা বহু পাখে বাঁটি হবনি সে সুখ দুঃখটা সাঙ্গ পাখে বাঁটি হবনি কিন্তু জনক কাত্রে বাঁটি হব কা পাখে বাঁটি হব সমুদুলি পাখে বাস।